ନାବାଳିକାକୁ ଦୁଷ୍କର୍ମ ସହ ହତ୍ୟା ଘଟଣାକୁ ନେଇ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁରରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ପରିବାର ଓ ଗ୍ରାମବାସୀ ଚନ୍ଦ୍ରପୁର ଥାନା ଘେରାଉ କରିବା ସହ ରାସ୍ତାରୋକ କରିଛନ୍ତି, ଫଳରେ ଚନ୍ଦ୍ରପୁରରୁ ମୁନିଗୁଡ଼ା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଶନିବାରଠାରୁ ଜଣେ ନାବାଳିକା ନିଖୋଜ ହୋଇଥିବାକୁ ନେଇ ପରିବାର ତରଫରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବା ଅଭିଯୋଗ ହେଉଥିଲା। ଆଜି ସକାଳୁ ଏକ ଜଙ୍ଗଲରୁ ସମ୍ପୃକ୍ତ ନାବାଳିକାଙ୍କ କ୍ଷତବିକ୍ଷତ ମୃତଦେହ ମିଳିଥିଲା। ତେବେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ନେଇ ଚନ୍ଦ୍ରପୁର ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଛି। ଅନ୍ୟପଟେ ରାୟଗଡ଼ାରୁ ପୁଲିସର ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚନ୍ଦ୍ରପୁର ପୋଲିସ ଷ୍ଟେସନରେ ଗୋଟେ ଇନ୍ସିଡେଣ୍ଟ ହେଇଛି, ଭେରି ଅନଫର୍ଚୁନେଟ୍ ଇନ୍ସିଡେଣ୍ଟ। 23rd ଦିନ ଗୋଟେ କିଡ଼ନାପିଂ, ମାଇନର ଗର୍ଲ କିଡ଼ନାପିଂ କେସ୍ ରେଜିଷ୍ଟର ହେଇଛି। ତାର ସେ ଝିଅ 13 ବୟସ ଝିଅ, ସେ ଝିଅର ପାପା ଆସିକି କମ୍ପ୍ଲେନ୍ ଦେଇଥିଲେ ଝିଅ ମିସିଂ ହେଇଛି। 21st ଝିଅ ମିସିଂ ହେଇଛି, ନିୟମ ଅନୁସାରେ ଆମେ 363 ସେକ୍ସନରେ କେସ୍ ରେଜିଷ୍ଟର କରିଥିଲୁ। ତାପରେ ପୋଲିସର ଇନ୍ଭେଷ୍ଟିଗେସନ୍ ଚାଲିଥିଲା। ତାପରେ ଆଜି ସେ ଝିଅର ଡେଡ୍ ବଡି ଆମେ ପାଇଲୁ, ମର୍ଡ଼ର ଭଳିଆ ଲାଗିଛି। ଆଉ ଆକ୍ୟୁଜ୍ ସେବେ ବାଗ ସିଂ ତାକୁ ଗିରଫ ହେଇଛି, ସେ ଗିରଫ ହେଇଛି। ଆଜି ପୋଷ୍ଟମର୍ଟମ୍ ଆଉ ସବୁ ଫର୍ମାଲିଟିସ୍ ସରିଯାଇଛି, ଆମେ ପୋଷ୍ଟମର୍ଟମ୍ ରିପୋର୍ଟକୁ ଆମେ ୱେଟ୍ କରୁଛୁ। ସାର୍, ଏଇ ଘଟଣାରେ ସେ ଜଣେ ଥିଲା ନା ଆଉ କିଛି ଜଣେ ଇନଭଲ୍ଭ ଅଛି, ସେ ଗିରଫ ହେଇଛି, ସେବା ବାଗ ସିଂ, ସେ ବନ୍ଦ୍ରି ଗାଁରେ ଜଣେ। ସାର୍, କ'ଣ କ'ଣ ପାଇଁ ସେ ନେଲା, କୁଆଡ଼େ ନେଲା ସାର୍, କ'ଣ କି ଡିଟେଲ୍ସ? ଯେ ଇନ୍ଭେଷ୍ଟିଗେସନରେ ଯଦି ଯେଉଁ ଜଣାପଡ଼ିଛି 21st ଇନ୍ସିଡେଣ୍ଟ ହେଇଛି, ସେ ତାକୁ ମର୍ଡ଼ର କରିଛି, ବାକି ସବୁ ଡିଟେଲ୍ସ ଆମକୁ ପୋଷ୍ଟମର୍ଟମ୍ ରିପୋର୍ଟରେ ହିଁ ଆମକୁ ଜଣାପଡ଼ିଛି। ସାର୍, ଛାତ୍ରୀଙ୍କ ସହିତ କ'ଣ ଦୁଷ୍କର୍ମ ହେଇଥିବା କିଛି ପ୍ରମାଣ ସାର୍ ବର୍ତ୍ତମାନ ସୁଦ୍ଧା? ବର୍ତ୍ତମାନ ସୁଦ୍ଧା ମୁଁ କହିପାରିବି ନାହିଁ, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ଆମକୁ କ୍ଲାରିଟି ଆସିବ। ସେମିତି କିଛି ପ୍ରେମ ସମ୍ପର୍କ କ'ଣ ଥିଲେ ସେଭଳିଆ କିଛି ନାହିଁ। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV।